ଆମେ ତ ଜାଣିପାରୁନୁ ଯେ ଆମ ସମସ୍ୟାଟା ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ କର୍ଣ୍ଣଗୋଚର ହେଉଛି କି ନାହିଁ, ଆମେ ବି ସନ୍ଦେହରେ ରହୁଛୁ। ଯଦି କର୍ଣ୍ଣଗୋଚର ହେଉଥାନ୍ତା ତାହେଲେ ଆମକୁ ଆଜି ଭଉଣୀମାନଙ୍କୁ ଏଠି ଆଖିର ଲୁହ ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ସୋମବାର ବୋଲି ଗୋଟେ ଅଭିଯୋଗ ଦିନ ଶୁଣାଣି ଦିନ, ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଏ ପଛରେ ଦେଖିପାରୁଥିବା ଚିତ୍ର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ରାଜ୍ୟର କୌଣସି ଜନସାଧାରଣ ହେଉ କିମ୍ବା କୌଣସି କମିଟି ହେଉ, ଯାହାର ଯାହା ସମସ୍ୟା ଥାଏ, ଯାହା ଅଭିଯୋଗ ଥାଏ, ଏ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଥିଲେ ଏଇଠି ଅଭିଯୋଗ କରିପାରିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଆସି ଅଭିଯୋଗ ପ୍ରକୋଷ୍ଠକୁ ଆସି ସେମାନଙ୍କର ଭୁଲ ହୋଇଯାଇଛି ଆଉ ସେମାନେ କାନମୋଳି ଚାପଡ଼ା ଖାଉଛନ୍ତି। ଏ ହେଉଛନ୍ତି ଗାଁ ସାଥିର କର୍ମକର୍ତ୍ତାମାନେ, ଦେଖିପାରୁଥିବେ ମିଳିତ ମେଣ୍ଟର କର୍ମକର୍ତ୍ତାମାନେ, ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅଛି ଏବଂ ଅନ୍ୟପଟେ ସେମାନଙ୍କର ଯାହା ସମସ୍ୟା ରହିଛି ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ କରିବାକୁ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଦାଖଲ କରିବାକୁ। କିନ୍ତୁ ଏଠି କାହିଁକି ସେମାନେ କାନମୋଡ଼ି ଚାପଡ଼ା ଖାଉଛନ୍ତି? ମ୍ୟାଡ଼ାମ୍, କାହିଁକି କାନମୋଡ଼ି ଚାପଡ଼ା ଖାଉଛନ୍ତି? ଆମେ ଗତ 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜିରେ ଗଣଧାରଣା ଦେଇ କରିଥିଲୁ। ତ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ଆମକୁ 30 ତାରିଖ ଦିନ ଡାକିଥିଲେ ଆଲୋଚନା ପାଇଁ। ସିଏ କହିଥିଲେ ଯେ 4 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ, ତାପରେ ଆମେ ଆପଣଙ୍କ ଯେଉଁ କର୍ମକର୍ତ୍ତାମାନଙ୍କୁ ଡାକିକି ମନ୍ତ୍ରୀଙ୍କ ସହ ଆଲୋଚନା କରିବୁ। ତାପରେ ଆମେ ତାପରେ ବି ପର୍ସନାଲ ମନ୍ତ୍ରୀଙ୍କୁ ଭେଟିକି ଆମର ଯେଉଁ ଆଲୋଚନା ପାଇଁ ଦେଇଥିଲୁ ଯେଉଁ ଆଜି ଆସିଥିଲେ ଅଭିଯୋଗ ପ୍ରକୋଷ୍ଠକୁ, ଅଭିଯୋଗ ପ୍ରକୋଷ୍ଠରେ କ'ଣ କହିଲେ ଆପଣଙ୍କୁ? ଅଭିଯୋଗ ପ୍ରକୋଷ୍ଠରେ କହିଲେ କ'ଣ, 60,000 ପିଲାଙ୍କ ପାଇଁ ଆମ ପାଖରେ ସେମିତି କିଛି ସମାଧାନ ନାହିଁ, ଆଇ ଏମ୍ ସରି କହିଲେ, ଆମେ କିଛି କରିପାରିବୁ ନାହିଁ କହିଲେ। ଅଭିଯୋଗ ରଖିବା ବି ମନା? ନାଇଁ ନାଇଁ, ଅଭିଯୋଗ ରଖିଲେ, କିନ୍ତୁ ଆମେ ଯେଉଁ ଚାହୁଁଥିଲୁ, ଆମେ ଯେଉଁ ଆସିଥିଲୁ ଚାହୁଁଥିଲୁ ଯେ ମନ୍ତ୍ରୀଙ୍କ ସହ ଗୋଟେ ମିଳିତ ଆଲୋଚନା ହେଉ, ସେଇଟା ମନା କଲେ, ସେଇଟା ଆମେ କରିପାରିବାନି କହିଲେ, ଆଇ ଏମ୍ ସରି କହିଲେ। ଆପଣଙ୍କର ସମସ୍ୟା ରହିଛି, ଆପଣଙ୍କର ଅଭିଯୋଗ ରହିଛି, ସେଥିପାଇଁ ତ ଆପଣ ଆସିଥିଲେ ନା? ଆଜ୍ଞା ଆଜ୍ଞା। ଆମର ଏ ମହିଳାଙ୍କୁ ଅଣଦେଖା କ'ଣ ପାଇଁ? ମୁଖ୍ୟମନ୍ତ୍ରୀଙ୍କ ପୁଣି ଜନ୍ମଦିନ, ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ବହୁତ ଉଚ୍ଚରେ ରଖିବା କଥା କହୁଛନ୍ତି, ମହିଳାଙ୍କୁ ଆଗକୁ ନେବାକୁ କଥା କହୁଛନ୍ତି, ତାହେଲେ ଆପଣ କାହିଁ ଏଠି ଆଣ୍ଠେଇ କାନ୍ଦୁଛନ୍ତି? ଆପଣଙ୍କ ମହିଳା ନୁହଁ? ହଁ, ଆମେ ବି ମହିଳା, କିନ୍ତୁ ସିଏ ଆମ କଥା ଶୁଣୁନାହାନ୍ତି। ସିଏ ତ କହୁଛନ୍ତି ଯେ ଗାଁକୁ କାମ, ମାଆଙ୍କୁ ସମ୍ମାନ, କେଉଁ ସମ୍ମାନ ସିଏ ଆଜି ଦେଲେ ଆମକୁ, କେଉଁ ସମ୍ମାନ ସେ ରଖିଲେ ଆମର? ସେ ତ କିଛି ଶୁଣିଲେନି, ଆଇ ଏମ୍ ସରି କହିଲେ। ଆମେ ଯେଉଁ ଯାଇଥିଲୁ କମ୍ପ୍ଲେନ୍ କରିବା ପାଇଁ ଯେ ଆମର ଗୋଟେ ମିଳିତ ଆଲୋଚନା ହେଉ, ସେଇଟା କହିଲେ ଆଇ ଏମ୍ ସରି, ଆମେ କରିପାରିବୁ ନାହିଁ। ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଗାଁ ଲୋକଙ୍କ ପାଇଁ କାମ କରୁଛନ୍ତି, ଆପଣ ଆସି ଏଠି ଆଣ୍ଠେଇ କାନ୍ଦୁଛନ୍ତି, ପରିସ୍ଥିତି ଆଉ କ'ଣ କରିବା? ସେ ତ ଶୁଣୁନାହାନ୍ତି, ଆଉ କାନ୍ଦିବା ଛଡ଼ା ଆଉ ଚାପୁଡ଼ା ଖାଇବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଚାହାନ୍ତିନି ଲୋକଙ୍କର ପେଟ ପାଟଣା କଥା, ଆପଣମାନଙ୍କର ଅଧିକାର କଥା? ଆଜ୍ଞା, ସିଏ କ'ଣ ଚାହିଁଥିଲେ ଆମେ ଏମିତି ଆସିକି ଏମିତି କାନ୍ଦିଥାନ୍ତୁ କି? ସିଏ ଯଦି ଚାହିଁଥାନ୍ତେ ଆମେ କାନ୍ଦିଥାନ୍ତୁ କି ଆଜି? ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରୁଛନ୍ତି ମାଆକୁ ସମ୍ମାନ, ଏଇଟା ମିଛ, ମିଛ, ଏଇଟା ଏକଦମ ମିଛ। ଆମେ କ'ଣ ମା ନୁହଁ କି? ଆମେ କ'ଣ ମହିଳା ନୁହଁ କି? 60 କୋଟି ପରିବାର, ମାନେ ଯେଉଁ କହିଲେ ନବୀନ ପଟ୍ଟନାୟକ ଯେ ଆମର ମୋର 60 କୋଟି ପରିବାର ଅଛନ୍ତି, ସେ ପରିବାରର କ'ଣ ମୁଁ ନୁହଁ କି? ଆମ ଗାଁ ସାଥି ଭାଇ ଭଉଣୀ କେହି ନାହାନ୍ତି କି? ମ୍ୟାଡ଼ାମ୍, ଆପଣ ବି କାନ୍ଦିକି ଆଣ୍ଠେଇଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ସତରେ ମାଆକୁ ସମ୍ମାନ ଦେଉଛନ୍ତି? ନା, ମୁଖ୍ୟମନ୍ତ୍ରୀ କ'ଣ ସମ୍ମାନ ଦେଉନାହାନ୍ତି, ଆମକୁ ଅସମ୍ମାନ କରି ପଠେଇ ଦେଲେ। କାନ୍ଦିକାନ୍ଦି ମହିଳାଟିଏ କହୁଛି, ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ତାହେଲେ ଏ ସମ୍ମାନ କେଉଁଠି? ଆମେ ଏଠି ଆଣ୍ଠେଇ କାନ୍ଦୁଛୁ, ଆମର ପେଟ ପାଟଣାର କଥା ପଡ଼ିଛି, ଆମର ଘରର ଅଭାବ କଥା ପଡ଼ିଛି, ଆମର ଅଧିକାର କଥା ପଡ଼ିଛି, ଆମକୁ ପ୍ରତିଶ୍ରୁତି ଦିଆଯାଉଛି, ହେଲେ ପ୍ରତିଶ୍ରୁତି ପୂରଣ କରାଯାଉନି, ପରବର୍ତ୍ତୀ ସମୟରେ ସେହି ପ୍ରତିଶ୍ରୁତି ପୂରଣ କାହିଁକି ନହେଲା ବୋଲି ପଚାରିବାକୁ ମଧ୍ୟ ଏଠି ସୁଯୋଗ ଦିଆଯାଉନି, ଏଠି ନା ବୋଲି କୁହାଯାଉଛି, ଆଇ ଏମ୍ ସରି ବୋଲି କୁହାଯାଉଛି। ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁ କୁହାଗଲା ଆଇ ଏମ୍ ସରି, ଆର ଅର୍ଥ କ'ଣ? ଆସିଥିଲୁ ଜଣାଇବା ପାଇଁ। ଆଜ୍ଞା, ଅର୍ଥ ତ କ'ଣ ଆମେ କହିପାରିବୁନୁ, ଆମେ ଆମ ଦୁଃଖ ଜଣା ପାଇଁ ଆମେ ଦ୍ୱାରକୁ ଆସିଥିଲୁ। ଯେହେତୁ ଏଠି ବୋର୍ଡ ମରା ହେଇଛି, ଏତେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ନବୀନ ବାବୁଙ୍କର ଅଭିଯୋଗ ପ୍ରକୋଷ୍ଠ ବୋଲି ଲେଖା ହେଇଛି, ତ ଆମେ ଆମ ଅଭିଯୋଗ ଜଣାଇବାକୁ ଆସିଥିଲୁ। 30 ତାରିଖରେ ଆମକୁ କଥା ଦିଆଯାଇଥିଲା ଯେ 8 ଦିନ ଭିତରେ ତମ କଥା ଆଲୋଚନା କରାଯିବ, ତ ଆଲୋଚନା କରାଗଲାନି, ତ 15 ଦିନ ବିତିଗଲା, 15 ଦିନରେ ଆମେ ଆମ ଦୁଃଖ ଜଣା ପାଇଁ ଏ ଜାଗାକୁ ଆସିଥିଲୁ, ତ ଆକୁ ନ ସରି କହିକିରି ଆମକୁ ଫେରେଇ ଦିଆଗଲା, ତ ସେଇଥିପାଇଁ ଆମେ ଆଜି କାନ ମୋଡ଼ି ହେଇକି ଆମ ଭୁଲ ଆମେ ମାନୁଛୁ ଯେ ଆମେ ଏ ଜାଗାକୁ ଆସି ବହୁତ ବଡ଼ ଭୁଲ କଲୁ। ମାଆକୁ ସମ୍ମାନ ଦେବା କଥା ସରକାର କହୁଛନ୍ତି, କାହିଁ ଯଦି ସମ୍ମାନ ଦେଇଥାନ୍ତେ ଆମେ ରାସ୍ତା କଡ଼ରେ କ'ଣ କାନ ଧରି ଆଜ୍ଞା ଏମିତି ବସିଥାନ୍ତୁ, ଆଣ୍ଠେଇଥାନ୍ତୁ, କାନ ମୋଡ଼ି ଚାପଡ଼ା ମାରି ହେଇଥାନ୍ତୁ, ଆଖିରେ ଲୁହ ଛଳ ଛଳ କରି ଏମିତି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଗୋଟେ ଜନ୍ମଦିନ, ସେ ଜନ୍ମଦିନରେ ଆମକୁ ଖୁସି କରିବା ବଦଳରେ ଆମେ ଆଜି କାନ୍ଦୁଛୁ, ଆଖିରୁ ଲୁହ ଝରଉଛୁ,
ଆଉ କାହିଁ ଆମକୁ ସମ୍ମାନ ଦିଆଗଲା? ମୁଖ୍ୟମନ୍ତ୍ରୀଙ୍କର ଏ କଥା ମିଛ, ଖାଲି ପ୍ରଚାର ସର୍ବସ୍ୱ କି ମାଆଙ୍କୁ ସମ୍ମାନ ଦିଆଯାଉଛି, ସମ୍ପୂର୍ଣ୍ଣ ମିଛ। ଯଦି ସମ୍ମାନ ଦିଆଯାଇଥାନ୍ତା ଆମେ ଏମିତି ରାସ୍ତା କଡ଼ରେ ଆଜ୍ଞା କାନ ଧରି ଚାପୁଡ଼ା ମାରିନଥାନ୍ତୁ, ଆମ ଅଭିଯୋଗ ରଖିଥାନ୍ତେ। ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଭିଯୋଗ ରଖିବେନି ନା? ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ସମାଧାନ କରିବାକୁ, ନା ଆପଣଙ୍କ ପେଟ ପାଟନା ଚିନ୍ତା ମୁଖ୍ୟମନ୍ତ୍ରୀଙ୍କୁ ନାହିଁ? ଦେଖନ୍ତୁ, ଆମେ ଯେଉଁ ଆଜି ଆସିଥିଲୁ ଏଠି ବ୍ୟକ୍ତିଗତ ଥର ମୁଖ୍ୟମନ୍ତ୍ରୀ ନଥିଲେ, ତାଙ୍କର ଦପ୍ତରର କେହି ନା କେହି ଅଧିକାରୀ ପଦାଧିକାରୀ ଥିଲେ। ସକାଳ 9ରୁ ଆସିଲୁ, ଘଣ୍ଟେ ପରେ ଦେଢ଼ ଘଣ୍ଟା ପରେ ଭିତରକୁ ନେଲେ ଏବଂ କିଛି ସମୟ ପରେ କହିଲେ ଏଇ ଅଭିଯୋଗଟା ଅଭିଯୋଗ କାଟେଗୋରିର ନୁହେଁ, ତେଣୁ ଆମେ ଫେରାଇ ଦିଅ ବୋଲି କହିଲୁ। ତ ତା'ପରେ ସେ ଅପେକ୍ଷା କରାଇଲେ ଏବଂ ତାଙ୍କର ଅଧିକାରୀ ଯିଏ ପଦାଧିକାରୀ ମ୍ୟାଡ଼ାମ୍ ଅଛନ୍ତି ସେ ନେଲେ ଆଉ କହିଲେ ଆଇ ଆମ୍ ସରି, ଆମେ ପାରିବୁନି, ଆପଣମାନେ ଖାଲି ଆମେ ପଠାଇ ଦେଉଛୁ। କଥା ହେଉଛି ଅଭିଯୋଗ ରହିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ, ମୁଖ୍ୟମନ୍ତ୍ରୀ ସମାଧାନ କରିବେ। ତାହେଲେ ଏ କଥା କ'ଣ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚୁନି କି ଆପଣମାନଙ୍କର ଯାହା ସମସ୍ୟା ରହିଛି, ଆପଣଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଛି, ଆପଣଙ୍କ ପେଟ ପାଟନା କଥା ଏକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁନି ନା ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି? ଏକଦମ ଠିକ୍, ଆମେ ତ ଜାଣିପାରୁନୁ ଯେ ଆମ ସମସ୍ୟାଟା ମୁଖ୍ୟମନ୍ତ୍ରୀଙ୍କର ପ୍ରକୃତ କର୍ଣ୍ଣଗୋଚର ହେଉଛି କି ନାହିଁ, ଆମେ ବି ସନ୍ଦେହରେ ରହୁଛୁ। ଯଦି କର୍ଣ୍ଣଗୋଚର ହେଉଥାନ୍ତା ତାହେଲେ ଆମକୁ ଆଜି ଭଉଣୀମାନଙ୍କୁ ଏଠି ଆଖିର ଲୁହ ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ସୋମବାର ବୋଲି ଗୋଟେ ଅଭିଯୋଗ ଦିନ ଶୁଣାଣି ଦିନ, ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଏଠି ଆଣ୍ଠେଇବାକୁ ପଡ଼ିନଥାନ୍ତା। ଆମେ ସକାଳୁ ମାନେ ଅନେକ ଥର ଲେଖିଛୁ, ଅନେକ ଥର ଭେଟିଛୁ, ଅନେକ ଥର ମନ୍ତ୍ରୀଙ୍କୁ ଦେଖା କରିଛୁ, ଚେଷ୍ଟା କରିଥିଲୁ ଗୋଟେ ମିଳିତ ବୈଠକ ପାଇଁ। ସେଥିପାଇଁ ଆଜି ସକାଳ ଆରମ୍ଭ ହେଉ ଏ କଥା ସରିଥାନ୍ତା, ଗୋଟିଏ ଫୋନ୍ ଯାଇଥାନ୍ତା ଯେ ମନ୍ତ୍ରୀଙ୍କ ପିଏସ୍କୁ ଏହାକୁ ତୁରନ୍ତ ଆରେଞ୍ଜ କର, ଗୋଟେ ମିଟିଂ କର ଏବଂ ତାଙ୍କ ସମାଧାନ କର, ଯାହା ବି ହୋଇପାରିବ। ସେତକ ଘଣ୍ଟା ଘଣ୍ଟା ଧରି ନ ହେବାରୁ ଆଜି ଦିନ 12ଟା ଗୋଟାଏ ବାଜିଲାଣି, ତ ଏକଥା ମୁଖ୍ୟମନ୍ତ୍ରୀଙ୍କ କାନରେ ଯଦି ପଡ଼ୁଥାନ୍ତା ତାହେଲେ ଏପଟେ କେବେ ହୁଅନ୍ତା ନାହିଁ। ତେଣୁ ଗଣମାଧ୍ୟମ ଜରିଆରେ ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଜଣାଇଦେବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କ ନଲେଜକୁ ଯାଉଛି କି ନାହିଁ, ଏ ଘଟଣା ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି କି ନାହିଁ ଆଜି ଜନ୍ମଦିନରେ। ତେଣୁ ଆମକୁ ତୁରନ୍ତ ସହାୟ ହୁଅନ୍ତୁ, ଆମ ସମସ୍ୟାର ସମାଧାନ କରନ୍ତୁ, ମନ୍ତ୍ରୀ ଦେଇଥିବା କଥା ତୁରନ୍ତ ଏହାକୁ ସମାଧାନ ହେଉ ଏତିକି ଆଶା ରଖୁଛୁ। 8 ଦିନର ସମୟ ମଗାଗଲା ଆପଣଙ୍କ ପ୍ରତିଶ୍ରୁତି, 15 ଦିନ ଗଲାଣି, ତାପରେ ମଧ୍ୟ ଆପଣଙ୍କୁ ଆଇନ ସରି ବୋଲି କୁହାଯାଏ? ଦେଖନ୍ତୁ, ମୋ ନାଁ ହେଉଛି ବିବେକାନନ୍ଦ ଠାକୁର, ବଲାଙ୍ଗୀର ଜିଲ୍ଲା, ମୁଁ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ ଅଛି। ଆପଣ ଯେଉଁ ଟିକିଏ ଆଗରୁ ଯେଉଁ ପଚାରୁଥିଲେ ଯେ ଆପଣ ଯେଉଁ ଏକ ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ କର୍ଣ୍ଣଗୋଚର ହେଉଛି ନା ନାହିଁ, ମୁଁ ସେ ବିଷୟରେ କହିବା ପାଇଁ ଚାହୁଁଛି। ପ୍ରଥମତଃ କଥା ହେଲା, ଦେଖନ୍ତୁ, ଆମେ ଯାହା ରାଲି କରୁଛୁ, ଆନ୍ଦୋଳନ କରୁଛୁ, ଆମେ ଜାଣୁଛୁ ଯେ ସରକାର ନିର୍ଦ୍ଦିଷ୍ଟ ଭାବରେ ସାମ୍ନାକୁ ନ ଆସିଲେ ବି ସେ ଘରେ ଥାଇକି ବି ଆଜିକାଲି ମିଡ଼ିଆ ସୋସିଆଲ ମିଡ଼ିଆରେ ଅନେକ ମାତ୍ରାରେ ଯାଉଛି, ସେ ନିଶ୍ଚୟ ଭାବରେ ଦେଖୁଥିବେ ବୋଲି ଆମର ଆଶା। କିନ୍ତୁ ତା ଭିତରେ କ'ଣ ହେଉଛି, ସେ ଦେଖୁଛନ୍ତି ନା ନାହିଁ, ନା ଜାଣୁଛନ୍ତି ନା ନାହିଁ, ତା ବିଷୟରେ କିଛି ଯଦି ବି ସେ ମତାମତ ତାଙ୍କ ପର୍ସନାଲ ଭ୍ୟୁ ବି ଯଦି କିଛି ରଖିବେ କିମ୍ବା ସୋସିଆଲ ମିଡ଼ିଆରେ ଯଦି କିଛି ବାର୍ତ୍ତା ଦେବେ ତାହେଲେ ଆମେ ଜାଣିବୁ ଯେ ସେ ଦେଖୁଛନ୍ତି କି ଶୁଣୁଛନ୍ତି ବୋଲିକି, ସେ ଜିନିଷଟା ବି ହେଉନି। ଆଉ ବର୍ତ୍ତମାନ ଯେଉଁ ସରକାର ଦଳର ମାନେ ଶାସନ ଚାଲିଛି, ପ୍ରଶାସକ ଦଳର ଯେଉଁ ଅଛନ୍ତି, ଆମେ କେବଳ ଚାହୁଁଛୁ ଆଲୋଚନା, ଏବଂ ଆମର ଯେଉଁ 2ଟା ଡିମାଣ୍ଡ ଅଛି, ଆମର ପ୍ରୋତ୍ସାହନ ରାଶି ଦିଆଯାଉ, କିମ୍ବା ଆମର ସକାରାତ୍ମକ ଯେଉଁ ଚିଠି ହେଉଛି ବ୍ଲକ ଜିଲ୍ଲା ପଞ୍ଚାୟତ ସ୍ତରରେ ତାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରନ୍ତୁ। ଏତକ ଜିନିଷ ବି କରିପାରୁନାହାନ୍ତି କି ହୋଇପାରୁନାହିଁ, ତେଣୁକରି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜନ୍ମଦିନରେ ମାନେ ଅନେକ ସାରା ପ୍ରଣାମ ଏବଂ ଅନେକ ସାରା ଅଭିନନ୍ଦନ ସହିତ ଆମେ ତାଙ୍କୁ ସ୍ୱାଗତ ଶୁଭେଚ୍ଛା ଦେଉଛୁ ଯେ ସେ ଆମ ପାଇଁ ସହାୟ ହୁଅନ୍ତୁ ଏବଂ ଆମେ ନିବେଦନକୁ କେମିତି ସାକାର କରିବେ ତା ପ୍ରତି ସଦୟ ହୁଅନ୍ତୁ। ଗାଁ ସାଥିର ଏଇ କର୍ମ ସଦସ୍ୟମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପତ୍ର ଦାଖଲ କରିବେ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବେ କି ତାଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କର ଯାହା ଅଭିଯୋଗ ରହିଛି ଏହା କିପରି ଭାବେ ସମାଧାନ ହେବ, ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ଯେତେବେଳେ ଆସି ପ୍ରକୋଷ୍ଠରେ ପହଞ୍ଚିଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ କୁହାଗଲା ଆଇ ଆମ୍ ସରି, ଆମେ ଆପଣଙ୍କର ଅଭିଯୋଗ ରଖିପାରିବୁ ନାହିଁ କାରଣ ଏହା ଏକ ଅଭିଯୋଗ ତଥ୍ୟ ନୁହେଁ। କିନ୍ତୁ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାରଧାରା ରହିଛି, ଯେଉଁ ଏକ ବିଚାରଧାରା ଜନ ଆନ୍ଦୋଳନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଲୋକମାନଙ୍କ ପାଖକୁ ଯାଉଛି, ପୁଳା ପୁଳା ଅଭିଯୋଗ ଆଣୁଛି, ତାହାର ସମାଧାନ କରୁଛି, କିନ୍ତୁ ଲୋକ ଯେଉଁମାନେ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପାଖକୁ, ସେଇଠି କାହିଁକି ଅଭିଯୋଗ ପତ୍ର ରଖାଯାଉନି, କାହିଁକି ଏହାର ସମାଧାନ କରିବା ପାଇଁ ହସ୍ତକ୍ଷେପ ଲଢ଼ାଯାଉନି ମୁଖ୍ୟମନ୍ତ୍ରୀଙ୍କର? ଏବଂ ଏ ଯେଉଁ ଚିତ୍ର ରହିଛି, ଏମାନଙ୍କୁ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା କି ଆପଣମାନଙ୍କର ଅଭିଯୋଗ ଯାହା ରହିଛି ସମାଧାନ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୋଗ ସମାଧାନ ହେବାର ତ ଦୂରର କଥା, ଅଭିଯୋଗ ମଧ୍ୟ ଫାଇଲ୍ ହେବ ନାହିଁ ଏହା ମଧ୍ୟ କୁହାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ଅପେକ୍ଷା ରହିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ରହିଛି, ମହିଳାମାନେ ଏଠି ଆଣ୍ଠେଇକି ନିଜର କାନ ମୋଡ଼ି ଚାପଡ଼ା ଖାଉଛନ୍ତି ଯେ ସେମାନଙ୍କର ଭୁଲ ହୋଇଛି, କିନ୍ତୁ ଭୁଲ କାହାର ହୋଇଛି, ମୁଖ୍ୟମନ୍ତ୍ରୀଙ୍କର ହୋଇଛି ନା ଏଇ ଲୋକମାନଙ୍କର ରହିଛି? ମୁଖ୍ୟମନ୍ତ୍ରୀଙ୍କର ଏଥିପାଇଁ ହୋଇଛି, ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ କହିଛନ୍ତି କି ଗାଁକୁ ସମ୍ମାନ ଆଉ ମାଆଙ୍କୁ ସମ୍ମାନ, ଏ ହେଉଛନ୍ତି ମାଆ ଯେ କାନ ମୋଡ଼ି ଚାପଡ଼ା ଖାଉଥିଲେ, ଆଉ ଏମାନେ ହେଉଛନ୍ତି ସେହି ଗାଁର ସାଥୀ ଯେଉଁମାନେ ଗାଁର ବିକାଶ ପାଇଁ, ଗାଁର ମଣିଷ ପାଇଁ କାମ କରନ୍ତି, ଏବଂ ପରବର୍ତ୍ତୀ ସମୟରେ ଆଜି ଆଣ୍ଠେଇଛନ୍ତି, କାନ ମୋଡ଼ି ଚାପଡ଼ା ଖାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।